ଯଦି ଆପଣ ଗୋଟେ ଇଟାରେ ଆମେ ମିନିମମ୍ ମାର୍ଜିନ୍ ସାର୍ ଧରିକି ଚାଲିବା ଗୋଟିଏ ଟଙ୍କା, ତ ସେଇ ହିସାବରେ 10,000 ଇଟା ଯଦି ଆପଣ ପର୍ ଡେ ବି ଆପଣ ପ୍ରଡକ୍ସନ୍ କରୁଛନ୍ତି, ତ ସେଇ ହିସାବରେ ଆପଣ 10,000 ବି ପ୍ରଫିଟ୍ ପାଇପାରିବେ ସେଥିରେ। କମ୍ପାନୀ ଆମର ମାନୁଆଲ୍ ହ୍ୟାଣ୍ଡପ୍ରେସ୍ଠୁ ଆରମ୍ଭ କରି ଫୁଲି ଅଟୋମେଟିକ୍ 10 cavity ପର୍ଯ୍ୟନ୍ତ ବି ମ୍ୟାନୁଫ୍ୟାକ୍ଚର ଏଇଠି ହେଉଛି। ମାନୁଆଲ୍ ହ୍ୟାଣ୍ଡପ୍ରେସ୍ ବି ନେଇପାରିବେ, ସେମି ଅଟୋମେଟିକ୍ ବି ନେଇପାରିବେ, ମାନେ ପର୍ ଡେ ସେ 1,000 ଆରମ୍ଭ କରି 4,000-5,000 ପର୍ଯ୍ୟନ୍ତ ବି ବାହାର କରିପାରିବ। ସିଏ ମେସିନ୍ ଉପରେ ଡିପେଣ୍ଡ କରେ, ସେଇଟା ମାନୁଆଲ୍ ହେଇଥାଉ କିମ୍ବା ସେମି ଅଟୋମେଟିକ୍ ହେଇଥାଉ। ହାଇ ହ୍ୟାଲୋ ନମସ୍କାର, ମୁଁ ସତ୍ୟବ୍ରତ ମଲ୍ଲିକ, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଶାଜ୍ ବେଷ୍ଟ ବିଜନେସ୍ ଆଇଡ଼ିଆ। ଆଜିକା ଡେଟ୍ରେ ଆପଣମାନେ ଜାଣୁଛନ୍ତି ଓଡ଼ିଶାରେ ବହୁତ ବେରୋଜଗାର ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ଏବଂ ତାଙ୍କୁ କିଛି ଏମିତି କିଛି ବିଜନେସ୍ ଦରକାର ଯେଉଁ ଜିନିଷ କି ଗ୍ରାମାଞ୍ଚଳରେ ଚାଲୁଥିବ, ସହରାଞ୍ଚଳରେ ଚାଲୁଥିବ ଏବଂ ଆପଣମାନେ ଯଦି ଚାହିଁବେ ଅଧିକ ପ୍ରଫିଟ୍ ଆପଣ ଇନକମ୍ କରିପାରୁଥିବେ, ଏମିତି ଗୋଟେ ବିଜନେସ୍ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ଯଦି ଆପଣମାନେ ଚାହିଁବେ ଏହି ବିଜନେସ୍ କରୁଛନ୍ତି ପ୍ରତିଦିନ ଯଦି ଚାହିଁବେ 1,000 ଆରମ୍ଭ କରି ଆପଣମାନେ 10,000-15,000 ପର୍ଯ୍ୟନ୍ତ ଆପଣମାନେ ଇନକମ୍ କରିପାରିବେ। ତାହା କିପରି କରିବେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା କାରଣ କ'ଣ, କାହିଁକିନା ଏଥିରେ 1,000 କ'ଣ ରହୁଛି, 10,000 କ'ଣ କରିବା ପାଇଁ ପଡ଼ିବ, ସବୁ ଜିନିଷ ଆପଣମାନଙ୍କୁ ଜାଣିବା ପାଇଁ ହେଲେ ବା ବୁଝିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଫ୍ରମ୍ ଜେକେ ଟାଇଲ୍ସ ମେସିନାରୀ ଓଡ଼ିଶା ବ୍ରାଞ୍ଚ। ଆପଣଙ୍କ କମ୍ପାନୀର ଅଫିସ ଏବଂ ଆଡ୍ରେସ କ'ଣ ରହିଛି ତାହା ଦର୍ଶକମାନଙ୍କୁ ଟିକେ ଜଣାଅ। ଆମ କମ୍ପାନୀଟା ରହୁଛି ଫୁଲନଖରାରେ, ଯେଉଁଟାକି କଟକ ହେଉ କିମ୍ବା ଭୁବନେଶ୍ୱର ହେଉ ମଝିରେ ରହୁଛି ଫୁଲନଖରା। ନିଆଳି ଅଡ଼ସପୁର ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବ୍ୟାଙ୍କ ଅଫ୍ ବରୋଦା, ରାଇଟ୍ ସାଇଡ଼୍ରେ ପଡ଼ିବ ମୋ କମ୍ପାନୀ। ଆପଣଙ୍କ କମ୍ପାନୀ କେଉଁ କେଉଁ ପ୍ରଡ଼କ୍ଟ ଉପରେ ଡିଲ୍ କରୁଛି? ସାର୍ ଦେଖନ୍ତୁ, କମ୍ପାନୀ ଯେମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଉପରେ ଡିଲ୍ କରୁଛି, ପେଭର୍ ହେଲା, ବ୍ରିକ୍ ହେଲା, ହଲୋ ସଲିଡ୍ ହେଲା, ସବୁ ବିଭିନ୍ନ ପ୍ରକାର ମେସିନ୍ ଉପରେ କମ୍ପାନୀ ଡିଲ୍ କରୁଛି। ଆପଣଙ୍କ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନା ଆପଣଙ୍କର ଟ୍ରେଡିଂ କମ୍ପାନୀ? ନାହିଁ ସାର୍, ଏଇଟା ହେଉଛି ମୋର କମ୍ପ୍ଲିଟଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ତା'ମାନେ ଏହି କମ୍ପାନୀରୁ ଆପଣମାନେ ଯାହା ବି ସବୁ କିଣିବେ ଏହି କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛି? ଆଜ୍ଞା। ଆପଣଙ୍କ କମ୍ପାନୀ କ'ଣ କେଉଁ କେଉଁ ପ୍ରଡ଼କ୍ଟ ଉପରେ ଡିଲ୍ କରୁଛି? ଯେମିତି କହିଲି କି ସାର୍, ମୁଁ ପେଭର୍ ବ୍ଲକ୍ ହୋଇଗଲା, ପେଭର୍ ବ୍ଲକ୍ ମେକିଂ ମେସିନ୍ ହୋଇଗଲା, ହଲୋ ସଲିଡ୍ ମେକିଂ ମେସିନ୍ ହୋଇଗଲା, ବ୍ରିକ୍ ମେସିନ୍ ହୋଇଗଲା। ସେ ବ୍ରିକ୍ରେ ହେଉ, ସେମି ଅଟୋମେଟିକ୍ ହେଉ, ମ୍ୟାନୁଆଲ୍ ହେଉ କିମ୍ବା ଫୁଲି ଅଟୋମେଟିକ୍ ହେଉ, ବିଭିନ୍ନ ପ୍ରକାର ମେସିନ୍ ଉପରେ ଆମେ ଡିଲ୍ କରୁଛୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଫୁଲି ଅଟୋମେଟିକ୍ ମେସିନ୍ରେ ଇଟା କେମିତି ତିଆରି ହେଉଛି, ଆସନ୍ତୁ। ତେଣୁ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଫୁଲି ଅଟୋମେଟିକ୍ ମେସିନ୍ ବିଷୟରେ କିଛି ଜଣାଇବାକୁ ଚାହୁଁଛି। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫୁଲି ଅଟୋମେଟିକ୍ 6 cavity ଫୁଲି ସେଟଅପ୍। ଦେଖନ୍ତୁ ସେଇଟାକୁ, ଯେମିତି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ଭାଙ୍ଗି କହିବି କି ସେଠିକି ଦେଖାଇବେ ଯେ ସେଇଟା ଆମର ପ୍ୟାନ୍ ମିକ୍ସଚର୍ ରହୁଛି, ଯେଉଁଥିରେ କି ମସଲା ଆପଣ ଆରାମସେ ଫେଣ୍ଟି ପାରିବେ, ଆପଣମାନେ ମିକ୍ସ କରିପାରିବେ ଷ୍ଟୋନ୍ ଡଷ୍ଟ, ଫ୍ଲାଏ ଆଶ୍ ଆଉ ସିମେଣ୍ଟ, ତିନିଟା ଯାକ ମିଶାଇକି ଆପଣ ଏଥିରେ ମିକ୍ସ କରିପାରିବେ। ଏଇଟା ଦେଖୁଛନ୍ତି ଆପଣ ଯେମିତି ରହିଲା, ଆମର ଏଇଟା କନଭେୟର୍ ବେଲ୍ଟ ରହିଲା, କନଭେୟର୍ ବେଲ୍ଟରେ ଆପଣ ଏଥିରେ ମସଲା କାଢ଼ିକି କନଭେୟର୍ କରିପାରିବେ। କନଭେୟର୍ ଦ୍ୱାରା ଏଇଟା ଯାଏ କହୁଥିକି ନା ହୋପର୍କୁ, ସେଇଟା ଦେଖନ୍ତୁ ହୋପର୍ ରହିଲା, ହୋପର୍ରେ ମସଲା ଫିଡ଼୍ ହୁଏ ଆଣ୍ଡ୍ ଏଇଟା ଫିଡ଼ର୍ କହନ୍ତି, ଏଇଟାକୁ ଫିଡ଼ର୍ କହନ୍ତି। ଏଥିରେ ମସଲା ପଞ୍ଚ ହେଇକି ଆପଣଙ୍କ ଦେଖିପାରୁଥିବେ ଇଟା ବାହାରିବ। ଇଟାର ଫିନିସିଂ ବି ଦେଖନ୍ତୁ, ଇଟାର ଷ୍ଟ୍ରେନ୍ଥ ଦେଖନ୍ତୁ। ମ୍ୟାଡ଼ାମ୍, ଆମେ ତ ଇଟା ପ୍ରସ୍ତୁତ ଆମେ ଦେଖିପାରିଲେ। ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବା ବା ଆମର ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ମେସିନ୍ ସାହାଯ୍ୟରେ ବା ଫୁଲି ଅଟୋମେଟିକ୍ର ମେସିନ୍ ସାହାଯ୍ୟରେ ଗୋଟେ ଘଣ୍ଟାରେ କେତେ ଇଟା ଜଣେ ପ୍ରଡ଼କ୍ସନ୍ କରିପାରିବେ? ସାର୍ ଦେଖନ୍ତୁ, ଫୁଲି ଅଟୋମେଟିକ୍ ବିଭିନ୍ନ ପ୍ରକାର ଅଛି, ଯେମିତି 4 ହୋଇଗଲା, 6, 8, 10, ତ ସେଇ ହିସାବରେ ତାର ପ୍ରଡ଼କ୍ସନ୍ କ୍ୟାପାସିଟି ବି ଅଧିକା ବଢ଼ି ବଢ଼ି ଯାଏ। ଆମେ ଯଦି କଥା ହେବା ଓନ୍ଲି 6 cavity ଉପରେ, ସେଇ ହିସାବରେ ଆପଣ ଯଦି 8 ମେସିନ୍କୁ କଣ୍ଟିନ୍ୟୁ ରନିଂ କରୁଛନ୍ତି, ଆପଣ 11,000-12,000 ଇଟା ପର୍ ଡେ ପାଇପାରିବେ। ଇଟାର ବ୍ୟବସାୟ ଜଣେ କରନ୍ତୁ, କେତେ ଏରିଆର ଆବଶ୍ୟକତା ରହୁଛି? ଦେଖନ୍ତୁ ସାର୍, ଯେମିତିକି ସେଡ଼୍ ଆପଣଙ୍କର 50x60 ଆ ପାଇଁ ଗୋଟେ ସେଡ଼୍ ବନାଇବାକୁ ପଡ଼ିବ, ତାପରେ ବାକି ଖୋଲା ଜାଗା ରଖିବାକୁ ପଡ଼ିବ ଇଟାକୁ ଶୁଖାଇବା ପାଇଁ, ଯେହେତୁ ଏଇଟା ହାଇଡ୍ରୋଲିକ୍ ପ୍ରେସ୍ ରହୁଛି, ଯାହା ବି ହେଲେ ଇଟାର ଶୁଖିବାର ଦିନ କମ୍ ଥାଏ, କିନ୍ତୁ ଫିର୍ ବି ଆପଣ ଇଟାକୁ ଶୁଖାଇବେ, ଷ୍ଟେକିଂ କରିବେ। ବାକି ସେଡ଼୍ ବନାଇବା ପାଇଁ ଆପଣ 3-4,000 square feet ହେଲେ ବି ଆପଣଙ୍କୁ ଆରାମସେ ଆପଣ ମେସିନ୍ ସେଥିରେ ଇନଷ୍ଟଲ୍ କରିପାରିବେ।
ମ୍ୟାଡ଼ାମ ଜଣେ ଯଦି ଏହି ଫୁଲି ଅଟୋମେଟିକର ମେସିନ୍ ନିଅନ୍ତି ତାମାନେ ପର୍ ଡେ ସେ 11,000-12,000 ଇଟା ପ୍ରଡକ୍ସନ୍ କରିବେ, ତାମାନେ ଗୋଟେ ମାସରେ ଯଦି ଦେଖିବା 3,00,000 ପାଖାପାଖି ଜଣେ ଇଟା ପ୍ରସ୍ତୁତ କରିପାରିବ। ଆଜ୍ଞା, ତେଣୁକରି ଆମେ ଏହି ଇଟାକୁ ପ୍ରସ୍ତୁତ କରିସାରିଲା ପରେ ବିକିବେ କେଉଁ ଜାଗାରେ ଯେଉଁ କଷ୍ଟମର ମାନେ ମେସିନ୍ କିଣିବେ? ଦେଖନ୍ତୁ, ଇଏ ହେଉଛି ଫୁଲି ଅଟୋମେଟିକ, ଆପଣଙ୍କୁ ଯେମିତି ପ୍ରଥମରୁ କହିଲି କି ଆର ପ୍ରଡକ୍ସନ୍ ବି ହ୍ୟୁଜ୍ ଆସିବ। ଆଜ୍ଞା, ଅଳ୍ପ ଲେବରରେ ଆପଣ ପ୍ରଡକ୍ସନ୍ ହ୍ୟୁଜ୍ ପାଇପାରିବେ। କିନ୍ତୁ ଏସବୁ ଏଇ ଯେଉଁ ମେସିନ୍ ଲଗାଇବା ପାଇଁ ପ୍ରଯୁଜ୍ୟ ହେଉଛି କ'ଣ, ଯେମିତିକି ଆପଣଙ୍କ ଗଭର୍ଣ୍ଣମେଣ୍ଟର ହେଇଗଲା, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଇଗଲା, ଏବେ ପ୍ରାଇଭେଟ୍ର ବଡ଼ ବଡ଼ ପ୍ରୋଜେକ୍ଟ ହେଇଗଲା, ଏଇ ଜାଗାରେ ଯଦି ହ୍ୟୁଜ୍ ଆପଣଙ୍କର ଡିମାଣ୍ଡ ଅଛି ତ ସେଇ ହିସାବରେ ଏଇ ମେସିନ୍ ମୁଁ ପ୍ରିଫର୍ କରିବି। କାରଣ ଛୋଟ ଛୋଟ ମେସିନ୍ ତ ବାକି ଅଛି, ଯେଉଁଟାକି ଆପଣ ଯଦି ରୁରାଲ୍ ଏରିଆରେ ହେଇଗଲା ଆପଣ ୟୁଜ୍ କରିପାରିବେ। କାରଣ ଏସବୁ ଜିନିଷ, ଏସବୁ ମେସିନ୍ ଆପଣ ଯଦି ଗାଉଁଲି କିମ୍ବା ଛୋଟ ଅଞ୍ଚଳରେ ଲଗାଇବେ, ଆପଣଙ୍କର ଆପଣ ଓନ୍ଲି ପ୍ରଡକ୍ସନ୍ ବାହାର କରିପାରିବେ କିନ୍ତୁ ସେଲିଂ କରିପାରିବେ ନାହିଁ, ଏତେ ହ୍ୟୁଜ୍ ଆମାଉଣ୍ଟର ସେଲିଂ କରିପାରିବେ ନାହିଁ। ସେଲିଂ ସେଇଠି ହେବ ଯେଉଁଠି ଆପଣଙ୍କର ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ପ୍ରୋଜେକ୍ଟ ଥାଏ। ତାମାନେ ଆପଣମାନେ ଯଦି ଚାହିଁବେ ଏଇ ମେସିନ୍ ନେଇକି ଆପଣମାନେ ଯେଉଁଠି ପ୍ରୋଜେକ୍ଟ ଚାଲିଥିବ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉ ବା ପ୍ରାଇଭେଟ୍ ପ୍ରୋଜେକ୍ଟ ହେଉ, ଯେମିତି ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ କେଉଁଠି ମେଡ଼ିକାଲ କଲେଜ ବନାଯାଉଛି, କେଉଁଠି ଇଞ୍ଜିନିୟରିଂ କଲେଜ ବନାଯାଉଛି, କେଉଁଠି ଆପଣଙ୍କର ୟୁନିଭର୍ସିଟି ବନାଯାଉଛି, କେଉଁଠି ଆପଣଙ୍କର ହାଉସିଂ ବୋର୍ଡ଼ କଲୋନୀ ବନାଯାଉଛି। ଆଜ୍ଞା, ଏବଂ ବହୁତ ସାରା ବଡ଼ ବଡ଼ ପ୍ରୋଜେକ୍ଟ ବି ଚାଲିଛି, ଯେମିତି ଆପଣଙ୍କର ବଡ଼ ବଡ଼ ସପିଂ ମଲ୍ ବନାଯାଉଛି, ଆପାର୍ଟମେଣ୍ଟସ୍ ବନାଯାଉଛି, ସେହିସବୁ ଜାଗାକୁ ଆପଣମାନେ ଟାର୍ଗେଟ୍ କରିକି ଆପଣମାନେ ଏଇଟାକୁ ସେଲ୍ କରିପାରିବେ। ଅଦରୱାଇଜ୍ ଏହି କମ୍ପାନୀରେ ଛୋଟ ମେସିନ୍ ମଧ୍ୟ ମିଳିପାରୁଛି, ଛୋଟ ମେସିନ୍ ଏଇ ନହେଲେ ଆପଣମାନେ ନିଜ ଗ୍ରାମାଞ୍ଚଳ ହେଉ ବା ଆପଣଙ୍କର ଯେତିକି ସେଲ୍ କରିପାରିବେ ସେଇ ଆକୋର୍ଡ଼ିଂଲି ଆପଣମାନେ ମେସିନ୍ ନେଇ ଆପଣମାନେ ବ୍ୟବସାୟ କରିପାରିବେ। ମ୍ୟାଡ଼ାମ, ଏଇ ଯେଉଁ ଇଟା ଜଣେ ଯଦି ବ୍ୟବସାୟ କରନ୍ତି, ଗୋଟେ ଇଟା ପିଛା କେତେ ଟଙ୍କାର ମାର୍ଜିନ୍ ଜଣେ ରଖିପାରିବେ ବା ପ୍ରଫିଟ୍ ପାଇପାରିବେ? ଯଦି ଆପଣ ଗୋଟେ ଇଟାରେ ଆମେ ମିନିମମ୍ ମାର୍ଜିନ୍ ସାର୍ ଧରିକି ଚାଲିବା 1,000,000 ତ ସେଇ ହିସାବରେ 10,000 ଇଟା ଯଦି ଆପଣ ପର୍ ଡେ ବି ଆପଣ ପ୍ରଡକ୍ସନ୍ କରୁଛନ୍ତି ତ ସେଇ ହିସାବରେ ଆପଣ 10,000 ବି ପାଇପାରିବେ, ପ୍ରଫିଟ୍ ପାଇପାରିବେ ସେଥିରେ। ତାମାନେ ଆପଣମାନେ ଜାଣିଛନ୍ତି ମାର୍କେଟରେ ଟଙ୍କା 1,50,000-2,000 ଏମିତି ପ୍ରଫିଟ୍ ମାର୍ଜିନ୍ରେ ବିକ୍ରି ହେଉଛି, ଏରିଆ ଉପରେ ବି ଡିପେଣ୍ଡ କରୁଛି। ଯଦି ଆପଣ ମିନିମମ୍ ଟଙ୍କାଟି ଲେଖା ମାର୍ଜିନ୍ ରଖୁଛନ୍ତି, ତାମାନେ ଆପଣ ପର୍ ଡେ ଯଦି ଆପଣ 10,000 ବି ଇଟା ପ୍ରଡକ୍ସନ୍ କରୁଛନ୍ତି, ତାମାନେ ପର୍ ଡେ ଆପଣମାନେ 10,000 ପ୍ରଫିଟ୍ ଇନକମ୍ କରିପାରିବେ। ଯଦି ଆପଣ ଗୋଟେ ମାସର ହିସାବ ଆପଣ କାଲକୁଲେସନ୍ କରିବେ, ଗୋଟେ ମାସରେ ଆପଣମାନେ ଯଦି ଚାହିଁବେ ମାସକୁ 3,00,000 ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପ୍ରଫିଟ୍ ଇନକମ୍ କରିପାରିବେ। ସବୁ ଜିନିଷ ଡିପେଣ୍ଡ କରୁଛି ଆପଣଙ୍କର ସେଲ୍ସ ଏବଂ ମାର୍କେଟିଂ ଉପରେ। ଜଣେ ଯଦି ଚାହିଁବେ କି କମ୍ ପ୍ରଡକ୍ସନ୍ ବାଲା ମେସିନ୍ ନେବା ପାଇଁ, ତାହା ବିଷୟରେ ଟିକେ ଆମ ଦର୍ଶକମାନେ ଜଣାନ୍ତୁ, ଯେମିତି ସେ କମ୍ ବଜେଟ୍ରେ ସେମାନେ ଅନ୍ୟ ମେସିନ୍ ନେଇକି ବ୍ୟବସାୟ କରିପାରିବେ, ସେଥିରେ କ'ଣ କେତେ ପ୍ରଡକ୍ସନ୍ ହେଇପାରିବେ ତା ବିଷୟରେ ଟିକେ ଜଣାଇ। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି କମ୍ପାନୀ ଆମର ମାନୁଆଲ୍ ହ୍ୟାଣ୍ଡ ପ୍ରେସ୍ଠୁ ଆରମ୍ଭ କରି ଫୁଲି ଅଟୋମେଟିକ୍ 10 cavity ପର୍ଯ୍ୟନ୍ତ ବି ମ୍ୟାନୁଫ୍ୟାକ୍ଚର ଏଇଠି ହେଉଛି। ତ ମାନୁଆଲ୍ ହ୍ୟାଣ୍ଡ ପ୍ରେସ୍ ବି ସେ ନେଇପାରେ, ଯଦି ଯାହାକୁ ଅଳ୍ପ ଖର୍ଚ୍ଚରେ ସ୍ୱଳ୍ପ ଟଙ୍କାରେ ସେ ଯଦି ଇନଭେଷ୍ଟ କରିକି ତାକୁ ପ୍ରଡକ୍ସନ୍ ବାହାର କରିବାର ଅଛି, ଗାଉଁଲି ଅଞ୍ଚଳ ଯେମିତି ହେଇଗଲା, ତ ସେଥିରେ ସେ କ'ଣ କରିପାରିବେ ନା ମାନୁଆଲ୍ ହ୍ୟାଣ୍ଡ ପ୍ରେସ୍ ବି ନେଇପାରିବେ, ସେମି ଅଟୋମେଟିକ୍ ବି ନେଇପାରିବେ। ମାନେ ପର୍ ଡେ ସେ 1,000 ଆରମ୍ଭ କରି 4,000-5,000 ପର୍ଯ୍ୟନ୍ତ ବି ବାହାର କରିପାରିବ। ସିଏ ମେସିନ୍ ଉପରେ ଡିପେଣ୍ଡ କରେ, ସେଇଟା ମାନୁଆଲ୍ ହେଇଥାଉ କିମ୍ବା ସେମି ଅଟୋମେଟିକ୍ ହେଇଥାଉ, ତା'ର ବି ବିଭିନ୍ନ ପ୍ରକାର ମେସିନ୍ ଅଛି। ସେଥିପାଇଁ ଏହି କମ୍ପାନୀରୁ ଯେଉଁ ସବୁ ମେସିନ୍ ମିଳୁଛି, ଆପଣମାନେ ଯଦି ଚାହିଁବେ ପର୍ ଡେ 1,000 ଆରମ୍ଭ କରି 10,000-15,000 ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପ୍ରଫିଟ୍ ଇନକମ୍ କରିପାରିଲା ଭଳି ଆପଣମାନଙ୍କ ପାଇଁ ଏହି କମ୍ପାନୀ ମେସିନ୍ ଆଣିଛି। ଏବଂ ଏହି କମ୍ପାନୀ ହେଉଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆପଣମାନେ ଏହି କମ୍ପାନୀରୁ କିଣିଲେ ଆପଣମାନେ ଯେଉଁ ମେସିନ୍ କିଣିବେ ତାହା କମ୍ ପ୍ରାଇସ୍ରେ କିଣିପାରିବେ। ତା କାରଣ କ'ଣ? ଏହି ହେଉଛି ନିଜେ ମ୍ୟାନୁଫ୍ୟାକ୍ଚରିଂ ଏହି କମ୍ପାନୀରୁ କରାଯାଉଛି। ମ୍ୟାଡ଼ାମ, ଆପଣ କମ୍ପାନୀରୁ ଯେଉଁମାନେ ଇଟାର ମେସିନ୍ କିଣିବେ, ସେ ସେମି ଅଟୋମେଟିକ୍ ହେଉ ବା ଫୁଲି ଅଟୋମେଟିକ୍ ହେଉ ବା ମାନୁଆଲ୍ ମେସିନ୍ ହେଉ, ତାଙ୍କୁ ଆପଣ ସର୍ଭିସ୍ ପ୍ରୋଭାଇଡ଼୍ କେମିତି କ'ଣ କରୁଛନ୍ତି? ଦେଖନ୍ତୁ ସାର୍, ଯେମିତିକି ଗୋଟେ କଷ୍ଟମର ହେଉ କିମ୍ବା ଗୋଟେ କ୍ଲାଏଣ୍ଟ ହେଉ, ଯେକୌଣସି ମେସିନ୍ ବି ନେଉ, ସେ ତ ସେ ମେସିନ୍ ବିଷୟରେ କମ୍ପ୍ଲିଟଲି ଅନ୍ନୋନ୍ ଥାଏ, କୌଣସି ଜିନିଷ ସେ ଜାଣିବି ନଥାଏ। ତ କମ୍ପାନୀର ଏତିକି ରହୁଛି କି ଇନଷ୍ଟଲେସନ୍ ବି ଫ୍ରି ରହୁଛି, ଟ୍ରେନିଂ ବି ଫ୍ରି ରହୁଛି, ତା ସହିତ ଗୋଟେ ବର୍ଷ ସର୍ଭିସ୍ ବି ଫ୍ରି ରହୁଛି, ଯେଉଁଟାକି ଆମେ ୱାରେଣ୍ଟି ବି କହିଥାଉ। ଆପଣମାନେ ଯଦି ଏହି କମ୍ପାନୀରୁ ମେସିନ୍ କିଣୁଛନ୍ତି, ଆପଣମାନଙ୍କୁ 1 year ୱାରେଣ୍ଟି ରହିବ ମେସିନ୍ ଉପରେ, ଏବଂ ଆପଣ ଫ୍ରିରେ ସର୍ଭିସିଂ ପାଇବେ, ଏବଂ ମେସିନ୍ର ଇନଷ୍ଟଲେସନ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣା, ଏବଂ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଆପଣ କିପରି ପ୍ରପର୍ ୱେରେ କ୍ୱାଲିଟିର ସହିତ ଆପଣମାନେ ଇଟାକୁ କିପରି ଆପଣ ପ୍ରସ୍ତୁତ କରିପାରିବେ, ମେସିନ୍ କିପରି ଆପଣ ଅପରେଟ୍ କରିବେ, ଆପଣ ଇଟା କିପରି ଭଲ ଭାବରେ ପ୍ରସ୍ତୁତ କରିପାରିବେ, ତାହା ଆପଣମାନଙ୍କୁ କମ୍ପାନୀ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ବା ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼୍ କରାଯିବ। ଆପଣମାନେ ଯଦି ଏହି ଇଟାର ମେସିନ୍ କିଣି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଡିସପ୍ଲେରେ ଯେଉଁ ନମ୍ବର ଅଛି ଆପଣ କଣ୍ଟାକ୍ଟ କରିପାରିବେ, ବା ଭୁବନେଶ୍ୱରର ଫୁଲନଖରା ନିକଟସ୍ଥ ଆପଣ ଏହି କମ୍ପାନୀରେ ମଧ୍ୟ ପହଞ୍ଚିକି ଆପଣମାନେ ଡିଟେଲ୍ ସବୁ ଜିନିଷ ବୁଝିପାରିବେ। ଆପଣମାନଙ୍କୁ ଯେଉଁ ମେସିନ୍ ଆପଣମାନଙ୍କୁ ଭଲ ଲାଗିବ, ସେ ମେସିନ୍ ନେଇ ଆପଣମାନେ ନିଜ ଅଞ୍ଚଳରେ ଆପଣମାନେ ଇଟାର ବ୍ୟବସାୟ କରିକି ଆପଣମାନେ ଯଦି ଚାହିଁବେ ମାସକୁ ଆପଣମାନେ 1,00,000 ଆରମ୍ଭ କରି 3,00,000 ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପ୍ରଫିଟ୍ ଇନକମ୍ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଦେଖିକରି ଆପଣମାନେ ଲାଇକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବାଲା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।